तो हेलो स्टूडेंट्स, माय नेम इज भवानी एंड गुड इवनिंग टू ऑल। समस्त को आम चैनल को स्वागत। तो फर्स्ट ऑफ ऑल एटा हमर हला कोन हिस्ट्री रो केते नंबर क्लास? एटा हिस्ट्री रो हमर पार्ट 3। ओके, पार्ट 3 क्लास मींस हमें राइज ऑफ ब्रिटिश पावर रो राइज ऑफ ब्रिटिश पावर रो ऑलरेडी दुटा क्लास कर सारलेनी एवं सेथरे हमें बैटल ऑफ पलासी को बहुत भलो भाबरे बुझिथिले। बैटल ऑफ पलासी को हमें बहुत ही भलो भाबरे बुझिथिले। ठीक अछि, बैटल ऑफ पलासी। बट बैटल ऑफ पलासी परे आहुरी बहुत गुडी जिंस रही होची एवं ता तळे तुम मानकर छ कमेंट आसला सर सर आपण टे पॉइंट वाइज पढांतु, पॉइंट आउट करंतु जिंस गुडी को। आमे सर आपण नोट रू पढे देले वन टाइप ऑफ बुक नोट तो ताको पॉइंट आउट करंतु। ठीक अछि, तो एई क्लास रे तुमको सब पॉइंट वाइज भी नोट्स भी मिलियो। ठीक अछि, पॉइंट वाइज भी तुम इजीली जानि पारियो। तो गुड इवनिंग तो तुम मानकु कहि सारछि। तबे हम क्लास स्टार्ट करिबा। तो क्लास स्टार्ट करिया पूर्व चैनल को सब्सक्राइब एंड वीडियो को लाइक एवं शेयर कर दियंतु जेंते समस्त पाखरे पहुंच परिबा। हमको भी मोटिवेशन मिले हमें और आउट ऑफ बेस्ट कंटेंट दू। ठीक अछि, तो देखो हमर तो एनसीईआरटी बेस्ड क्लास रहउची फर्स्ट रू। ठीक अछि, देखो हमें पूरा जस्ट ब्रीफ नोट्स हेजी, तुम इजीली खाली जस्ट सुनो, जतकी मन रखि परिबो रखियो एवं मु तुमको चेष्टा करिबी आहुरी अधिक मन रखिया पे। ठीक अछि, तो देखो देखो तो अराइवल ऑफ द ब्रिटिश एंड एस्टैब्लिश ऑफ द ब्रिटिश ईस्ट इंडिया कंपनी। ओके, आउ थरे मु तुमको सेटे माने रिवाइज करि दोछि जिंस गुडी को, काहे ना बहुत दिन पूर्व क्लास हमर हितला बंद हे हितला, सेति पय मु तुम मन को रिवाइज करि दोछि जिंस गुडी को। देखो अराइवल ऑफ द ब्रिटिश एंड एस्टैब्लिश ऑफ द ब्रिटिश ईस्ट इंडिया कंपनी मींस ब्रिटिश पावर टा केमिति आछि बा ब्रिटिश माने केमिति आछन एवं सेमानंकर ईस्ट इंडिया कंपनी केमिति गठन होछि। छ हम ता पूर्व तुमको गोटे स्टोरी कहि दोछि, देखो सुनो, सुनिनियो। ओके, बहुत ही भल भाव मन रही। देख जो छुआ ईस्ट इंडिया कंपनी कहले कौन बुझ ईस्ट इंडिया कंपनी ऑलरेडी तो तुम्हें लगी आ पछरे कंपनी लगी माने इजीली तुम जानि पारतो एटा गोटे कहला कौन कंपनी। ठीक अछि, तो ईस्ट इंडिया एक्चुअली गोटे हला ब्रिटिश मर्चेंडाइज। ओके, ब्रिटिश ब्रिटिश मर्चेंडाइज माने एमाने हला कौन ना एमान को गोटे बहुत धनिक ग्रुप अछि। से माने ऑलवेज प्रत्येक एशियन कंट्री एंड साउथ अफ्रीकन कंट्री को जेकी से माने कोन करथिले छुआ, साउथ अफ्रीकन कंट्री को जेकी से माने कोन करथिले ना ट्रेड करथिले, ट्रेड करथिले। ठीक अछि, ट्रेडिंग करथिले एवं ट्रेड करिवा बहाना रे से माने कोन तयारी करथिले ना कोलोनियलिज्म। ए वर्ड गुडा सब टिके मन रखो, आकु बहुत दरकार अछि। कोलोनियलिज्म रो ओडिया कोन छुआ उपनिवेशवाद। निवेशवाद। ओके, उपनिवेशवाद यार अर्थ कोन मींस तुमरो किछि कंचामाल को नेकी बा तुमरो जो जहां भी किछि तुमर टैलेंट को भी नेकी तुमे जोंठी जाकी बसौछ एवं जोंठी जाकी तुमे उन्नति करौछ एवं सेटा को तुम अंडर को आनछ, ताको हमें कोलोनियलिज्म कहे मोटा मोटी। ठीक अछि, तो एई भलिया सेतबेले ईस्ट इंडिया कंपनी इन द लेट 500 एडी। ठीक अछि, बाहरी थिले कोन ना ट्रेडिंग करिया पय, केठी से ट्रेडिंग करिवे ताको कोठी भलो हबो। ठीक अछि, एवं सेई आशार से माने आछचंती इंडिया को कोथ कोन पय आछचंती से माने कोन ना ट्रेड करिया पय। ओके, वाणिज्य व्यवसाय करिया पय छुआ आ किछि सेतबेले तांकर किछि मोटिव नथला, जस्ट मोटिव थिला आसीबे व्यापार करिवे पळि जिवे। ठीक अछि, प्राय एमतिया कथा, प्राय खुला खुली कथा। ठीक अछि, तो बट तापरे आगे मी स्टोरी टा कोन होची देखो। Arrival of the British and the and the establishment of the East India Company was the outcome of the Portuguese trader who earned enormous profit by the selling their merchandise of India। देखो से कहला जे ब्रिटिश मान को आसीबा पूर्व सेतल को छ दीटा ग्रुप्स ऑलरेडी आछलेनी। किए छ देखो, मु तुमको इट लिखि दोची किए ना पोर्तुगीज एंड डच। एमाने ऑलरेडी आसे कि नहीं प्रॉफिट कमे सालेनी कोन निज कंचामाल गुडी को बिकी। तापर ईस्ट इंडिया कंपनी कोन आछी ना रॉयल चार्टर फ्रॉम द क्वीन एलिजाबेथ। क्वीन सेतल से माने कोन सेमितिया कोन मार्केटिंग करिया पे आसीबे, सॉरी सेमितिया कोन ट्रेड करिया पे आसीबे नि, ट्रेड करिया पे तांको परमिशन दरकार। देन से माने पाको परमिशन नै कि रॉयल चार्टर नै कि से माने बाहरिबे। ठीक अछि, इन डिसेंबर 31 1600 ऑथराइज इट ट्रेड टू ईस्ट माने तांको ईस्ट को ऑथराइज करा गला जे भाई तुमे जाओ एथर ईस्ट आडे कोन ना ट्रेडिंग करिवो बा व्यवसाय करिवो तांको कुहा गला। ठीक अछि,
ସେମାନେ ତାଙ୍କ ମନ ଇଚ୍ଛା ସେତେବେଳେ ବାହାରି ଆସିନଥିଲେ, ତାଙ୍କର ବି ବହୁତ ହି ରୁଲ ରେଗୁଲେସନ ଅଛି। ଆଜି ଯଦି ଛୁଆ ଆମେ ଯେତେବେଳେ ପଢିବା, ଯେତେବେଳେ ମୁଁ ତମକୁ ହିଷ୍ଟ୍ରି ପଢେଇ ପଢେଇ ପଲିଟି ଆଡକୁ ନେବି, ତୁମେ ଜାଣିପାରିବେ ଯେ ଆମ ଦେଶର ବି ଯୋଉ ମାନେ ସଂସ୍ଥା ବା ଆମ ଦେଶର ଯୋଉ ସମ୍ବିଧାନ ବି ଆସିଛି ତାଙ୍କରି ପାଇଁ, କାହିଁକି ନା ତାଙ୍କର ସବୁ ଜିନିଷର ଗୋଟେ ରୁଲ ରେଗୁଲେସନ ଥିଲା। ହୁଏତ ସେମାନେ ଆମ ଉପରେ କଣ କ୍ରୁର ଥିଲେ, ବଟ ତାଙ୍କର ରୁଲ ରେଗୁଲେସନ ୱାଇଜ କାମ କରୁଥିଲେ, ଅର୍ଡର ୱାଇଜ କାମ କରୁଥିଲେ, ଠିକ ଅଛି। ବଟ ସେତେବେଳେ ତ ଆମର ମହାରାଜା ରାଜା ମାନେ ଥିଲେ, ସେମାନେ ଯାହା କହୁଥିଲେ ଆମେ ସେୟା କରୁଥିଲେ, ତ ସେଇଭଳିଆ କଥା। ଦେନ୍ ଦେଖ, ଦେନ୍ ଦେଖ अराइवल ऑफ द ब्रिटिश एंड एस्टाब्लिशमेंट, सेठी पर इंपोर्टेंट ऑलरेडी इंपोर्टेंट नोट आ तुमको कोन कहिबि छ, ऑलरेडी इंपोर्टेंट एठी मारि दिया गेछि, ब्लैक रे लिखियाटा भलो हो। देखो एटा ऑलरेडी से माने केतेरे केबे ट्रेड नै कि आछन, ठीक अछि, एटा पूरा इंपोर्टेंट मन रखियो, ठीक अछि। Arrival of the British and the establishment of the British East India Company was the outcome of the Portuguese traders who earn enormous profit by the selling their merchandise in India। ठीक ଅଛି, ସେମାନେ already ସେମାନେ କଣ ନା ବହୁତ ହି profit କମେଇ ସାରିଲେଣି। Being the motivated by the successful business stories, okay, of the Portuguese of a group of English merchant ବା ଯାହାକୁ merchant adventures formed a company East India Company in 1599। ମାନେ ସେ କଣ କହୁଛି ଛୁଆ, ପର୍ତ୍ତୁଗୀଜ ମାନଙ୍କ ଷ୍ଟୋରି କୁ ଶୁଣିକି ଏମାନେ ପୁରା ଇଂଲିଶ ମାନେ କଣ ମନ୍ତ୍ରମୁଗ୍ଧ ହେଇଗଲେ, ଭାଇ କଣ ଇଣ୍ଡିଆରେ ଏତେ ବେପାର ହଉଛି, ଇଣ୍ଡିଆର ଲୋକମାନେ ଆମ ଜିନିଷକୁ ଏତେ ଚାହିଦା କରୁଛନ୍ତି, ଏତେ ପସନ୍ଦ କରୁଛନ୍ତି। ଆକ୍ଚୁଆଲି ଏମାନେ ସମସ୍ତେ ହେଲେ ୟୁରୋପୀୟ, କେମାନେ କେମାନେ ଆସିଛନ୍ତି, ପର୍ତ୍ତୁଗୀଜ, ଡଚ, ଫ୍ରାନ୍ସିସ ଆଉ ବ୍ରିଟିଶ ଏମାନେ ସମସ୍ତେ ହେଲା କଣ ନା ୟୁରୋପିଆନ କଣ୍ଟ୍ରି, ଓକେ, ୟୁରୋପିଆନ କଣ୍ଟ୍ରିରୁ ଆସିଛନ୍ତି। ତ ଏମାନଙ୍କର ସେ ଯୋଉ ଏଇ ମ୍ୟାଗାଜିନ ଟା ପଢିକି ବା ଏଇ ଗ୍ରୁପ ଅଫ ମ୍ୟାଗାଜିନ ବା ଏମାନଙ୍କ ଷ୍ଟୋରି ଟାକୁ ପଢିକି ସେମାନେ କଣ ହେଇଗଲେ, ବାପରେ ପର୍ତ୍ତୁଗୀଜ ମାନେ ଏମିତିଆ ଇନକମ କରୁଛନ୍ତି, ମାନେ ଆମେ କାହିଁକି ନ କରିପାରିବା। ଦେନ୍ ସେମାନେ ନିଜର କମ୍ପାନୀ ଫର୍ମ କରୁଛନ୍ତି, ଠିକ ଅଛି, ଯେମିତି କୁଇନ ପାଖରୁ ପରମିଶନ ନେଇକି ଏସବୁ କରିକି ଆସିଛନ୍ତି, ଠିକ ଅଛି। एक्सपांशन इन वेस्ट टू साउथ, एटा पूरा तुमको थियोरेटिकली पूरा प्रैक्टिकल नोट भी अछि, काहे ना जस्ट पिन द पॉइंट जेतकी तुम्हें मन रखिया दरकार, बस सेतिकी अछि, ठीक अछि। ताबले तुमे कहबो सर हमको हर क्विज करि दिउन, आमे आउरी एते मन करिबन छ, ताले हिस्ट्री पढिया दरकार नै, ठीक अछि। तो हिस्ट्री पढिया माने टिके मन रखिया दरकार। एवं तुमे गोटे काम करो, देखो मु तुमको एज ए स्टोरी वाइज देकी चलची। 1599 रे से माने कोन चार्टर ये करचंदी, देन डिसेंबर डिसेंबर 31 1600 ତାଙ୍କର ଚାର୍ଟର ହେଲା କଣ ହଉଛି ନା ଆପ୍ରୁଭାଲ ହଉଛି ଏବଂ ସେମାନେ ବାହାରୁଛନ୍ତି। ମୁଁ ତମକୁ ପୁରା ଏଇଭଳିଆ ସଜେଇକି ନେଇ ଆସିଛି। ଦେନ୍ ଦେଖ ଆଗକୁ ଯିବା, 1608 subsequently in 1608 the East India Company sent a captain William Hawkins। ଓକେ, ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କରୁଛି ନା କମ୍ପାନୀରେ ତ ବହୁତ ଗୁଡିଏ ଆଡଭାଇଟେଜ ଥିବେ, କିନ୍ତୁ ସେଥିରେ ଗୋଟେ କ୍ୟାପ୍ଟେନକୁ ସେମାନେ ପଠଉଛନ୍ତି, ଭାଇ ତୁ ଯା ସେଠିକି, ତୁ ତାଙ୍କୁ କଣ ନା ରୟାଲ କଣ ପାଟ୍ରୋନେସ୍ ବା ଯାହାକୁ ଓଡିଆରେ କୁହାଯାଇଛି ରୟାଲ ଫରମାନ ବା ରୟାଲ ଯୋଉ ଇଏ, ଯୋଉ ସେତେବେଳେ ଏମିତିଆ ପୁସ୍ତକ ଆସୁଥିଲା ଛୁଆ, ଏମିତିଆ ଟାଇପ ର ଏମିତିଆ ଟାଇପ ର ଆସୁଥିଲା, ଏମିତିଆ ସବୁ ଏଇଥିରେ ଲେଖା ହେଇଥିବ ରାଜା ମୁଁ ଏତିକି ଇଏ ମୁଁ ଏଇଠୁ ଆସିଛି, ଏମିତି ଆମେ ଟ୍ରେଡ କରିବା, ସବୁ କନ୍ୟାରେ ଲେଖା ହେଇଥିବ, ସବୁ ବାହୁବଲି ଏକାରେ ଦେଖିଥିବ ସବୁ ସେଇ ଟାଇପ ର, ଓକେ। Then he succeed the granting royal permit of the from the company to establish its factories at the various place on the western coast of India। ଏବଂ ସେମାନେ କଣ କରୁଛନ୍ତି ଛୁଆ, ଅଲରେଡି ଯେଉଁମାନେ ବି ଛୁଆ ଇଣ୍ଡିଆକୁ ଆସିଛନ୍ତି, ଯୋଉମାନେ ବି ଇଣ୍ଡିଆକୁ ଆସିଛନ୍ତି, ସେମାନେ କଣ କରୁଛନ୍ତି ନା ସବୁ ଏଇପଟେ ହିଁ ଦେଇକି ପଶିଛନ୍ତି, ୱେଷ୍ଟ ୱେଷ୍ଟ କୋଷ୍ଟ ଦେଇକି ପଶିଛନ୍ତି। ସେଥିପାଇଁ ତାଙ୍କର ଅଧିକାଂଶ ସବୁ ବାଣିଜ୍ୟ ବ୍ୟବସାୟ ବା ଟ୍ରେଡିଂ କମ୍ପାନୀ ସବୁ ଏଇ ୱେଷ୍ଟ ବାଟେ ହିଁ ହେଲା, ଠିକ ଅଛି। ଦେନ୍ ଦେଖ, ଦେନ୍ ରହିଲା ହେଲା କଣ, ହଁ, ଦେନ୍ ଦି ଦେନ୍ ଇନ୍ 1615, ଓକେ, ଏବେ 1608 ରୁ ପରମିଶନ ଆସିଲା, 1615 କୁ ଆସିଲା। ସର୍ ଥୋମସ ୱାଜ ସେଣ୍ଟ ବାଇ ଦ ଏମ୍ପେରର ଜେମ୍ସ वन ଅଫ ଇଂଲଣ୍ଡ ଟୁ ଜାହାଙ୍ଗୀର କୋର୍ଟ। କିଏ ଆସିଛି, ସାର୍ ଥୋମାସ ରାଓ, ଠିକ ଅଛି, ଯାହା ଥୋମାସ ରାଓ ତୁମେ ଓଡିଆରେ ପଢିଥିବ। with a plan of more conscious for the company, means ତୁମେ କମ୍ପାନୀ କୁ ଆହୁରି ଟିକେ ଏକ୍ସପାଣ୍ଡ କରିବାକୁ ଦିଅ, ତାକୁ ଆହୁରି ଟିକେ କନସିୟସଲି ନିଅ ଏବଂ ଆମକୁ ଟିକେ ଅଧିକ ଜାଗା ଛାଡ। ରାଓ ୱାଜ ଏ ଭେରି ଡିପ୍ଲୋମେଟ, ଓକେ, ସେ ବହୁତ ହି ଭଲ ଡିପ୍ଲୋମାଟିକ ଥିଲେ। ଡିପ୍ଲୋମେଟ ମାନେ ଯାହା କୁହାଯାଏ, ଯେଉଁମାନେ ରାଜସ୍ୱ ବ୍ୟବସ୍ଥାରେ ମାନେ କଣ ନିପୁଣ, ଠିକ ଅଛି। ଯେମିତି ଆମେ ଆଜିକାଲିକା ଟାଇମରେ ଆଇଏଏସ୍ ଆଇପିଏସ୍ ମାନଙ୍କୁ କହୁଛେ, ମାନେ ଯେ ଆଇଆରଏସ୍ ମାନେ ୟୁପିଏସସି ବାଲାଙ୍କୁ ବା ସିଭିଲ ସର୍ଭିसेସ୍ ବାଲାଙ୍କୁ କହୁଛେ। And thus the successfully secured a royal charter given the company freedom to trade the whole of the Mughal territory। means ତାକୁ ପୁରା ଜାହାଙ୍ଗୀର କହିଲା ଭାଇ
ଯାଅ ତୁମେ ତ ଏତେ ପଇସା ଲେଖା ଦଉଛ। ସେତେବେଳେ କୁହାଯାଉଥିଲା ଯେ ସେତେବେଳକା ଟାଇମ ର ରାଜା ମାନଙ୍କୁ ସବୁ 2 ଲକ୍ଷ 3 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦିଆଯାଉଥିଲା। କାହା ଦ୍ଵାରା? ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ଵାରା। ଯେ ସେମାନଙ୍କୁ ଖାଲି କଣ ନା ପରମିଶନ ଦେବେ ଯେ ସେମାନେ ଅଲ ଇଣ୍ଡିଆରେ ହେଲା କଣ ନା ଟ୍ରେଡିଂ କରିବେ। ଠିକ ଅଛି। ଦେନ ଦେଖ, in the ensuing years, East India Company further expand its base and flourished through it also faced the challenge of the Portuguese, Dutch and France। ସେ ଯେତେବେଳେ ଛୁଆ ଏଣ୍ଟାୟାର ମୁଗଲ ଟେରିଟୋରିର ମାନେ କଣ ଇଏ କଲା, ମାନେ ରାଜୁତି କଲା ଏବଂ ତା ସହିତ ରାଜୁତି କଲାନି ବାଣିଜ୍ୟ ବ୍ୟବସାୟ କଲା। ତ ତୁମର ଛୁଆ କମ୍ପିଟିଟର ମାନେ ତୁମ ପଛରେ ଲାଗିବେ, ତୁମେ ଉନ୍ନତି କରିବ ମାନେ ତୁମ କମ୍ପିଟିଟର ଯେଉଁମାନେ ଥିବେ ସେମାନେ ବି ଉନ୍ନତି ମାନେ ତୁମ ପଛରେ ଲାଗିବେ। ତ ତୁମେ କଣ କରିବ ନା ଏବେ ସେମାନଙ୍କୁ ସବୁ ବାଦ କର, ସେମାନଙ୍କୁ ସବୁ ହଟାଅ। ଠିକ ଅଛି। ଦେନ୍ କଣ କରୁଛି ନା decisive movement came in 1662। ଓକେ, ଏବେ ଜମ୍ପ କଲେ 1608 1615 ରୁ 1662 when the Charles II of the England married a Portuguese princess। ଏଟା ପୁରା ପ୍ଲାନ ରେ ଚାର୍ଲ୍ସ ସେକେଣ୍ଡ ମ୍ୟାରି କରିଥିଲେ। ଠିକ ଅଛି, ପର୍ତ୍ତୁଗୀଜ ପ୍ରିନ୍ସେସ କ୍ୟାଥରିନ୍ କୁ। ଏଇଟା ହଉଛି ଷ୍ଟୋରିର ପାର୍ଟ ଛୁଆ। ତୁମେ ଏଟା ମାନେ ଭାବିବ ଯେ ସାର୍ କାହିଁକି ମ୍ୟାରେଜ କଥା ପଢିବା, ଏଟା ଗୋଟେ ଷ୍ଟୋରିର ପାର୍ଟ, ତୁମେ ଆଗକୁ ଜାଣିପାରିବ। ଦେଖ, and received the island of the Bombay। ଓକେ, ବମ୍ବେ ର ଆଇଲାଣ୍ଡ ଟାକୁ ଦେଇ ଦିଆଗଲା। ମିନ୍ସ ସେଟା ସେତେ ପର୍ଯ୍ୟନ୍ତ ପର୍ତ୍ତୁଗୀଜ ମାନଙ୍କର ଥିଲା, କିନ୍ତୁ ଏବେ ଦେଇ ଦିଆଗଲା କାହା ପାଖରେ ହେଇଗଲା, ସେଇଟା ଇଂଲଣ୍ଡ ମାନଙ୍କ ପାଖରେ ହେଇଗଲା। ତାହେଲେ ଦେଖ କେମିତିଆ ଇଂଲଣ୍ଡ ମାନେ ନିଜ ଡେରା ବସଉଛନ୍ତି, ଘର କାନ୍ଥ ତିଆରି କଲେ ଏବେ ଛାତ ପକଉଛନ୍ତି। ଠିକ ଅଛି। ତାପରେ as the dowry which immediate gave the East India Company in 1668 AD with a 10 pound per year। ମାନେ ମାତ୍ର per year କୁ ସେତେବେଳେ 10 ପାଉଣ୍ଡ ହିଁ ମାତ୍ର ଦବ। The company was west coast shifted the business headquarter to Surat to Bombay। ଠିକ ଅଛି। ମାନେ ସେମାନେ ଦେଖ, ମୁଁ ତୁମକୁ ଯଦି ଡାଇଗ୍ରାମ ଦେଖେଇବି, ଏଠି ଗୋଟେ ଡାଇଗ୍ରାମ ଟା ବି ଯଦି ତୁମକୁ ଦେଖେଇବି ଛୁଆ, ଦେଖ ଡାଇଗ୍ରାମ ଟା ଦେଖଉଛି। ଦେଖ, ମାନେ ଭାରତର ମ୍ୟାପ ଟା ଏମିତିଆ, ଏମିତିଆ ଛାଡ ଯାହାବି ଟ୍ରି ଭଳିଆ ହେଇଛି ମୋ ମ୍ୟାପ। ତ ସେମାନେ ଆସିଛନ୍ତି, ଏଇଠି ଆସିଛନ୍ତି। ତ ଏଇ ଜାଗାରେ ସୁରତ ରେ ଥିଲା, ଏଇଠି ନିଜର ଏବେ ପୁରା ମିଡ ସାଉଥ କୁ ନେଇ ଆସିଲେ। ପୁରା ମିଡ ସାଉଥ ମାନେ ଏଇ ଜାଗାରେ ଏବେ ସେମାନେ ନିଜର ହେଡକ୍ୱାର୍ଟର କଲେ। ମାନେ ଏବେ ତାଙ୍କ ଟେରିଟୋରି ଟା କେତେ ପର୍ଯ୍ୟନ୍ତ ହେଇଗଲା ଜାଣିପାରୁଛ ତ? ମାନେ ଏତିକି ପର୍ଯ୍ୟନ୍ତ ସେମାନେ ପୁରା ଶାସନ ତାଙ୍କ ଅଣ୍ଡରକୁ ଚାଲି ଆସିଲା। ମିନ୍ସ ସେମାନେ ରହିକି କେଇଠି କଣ ହଉଛି ଜାଣିପାରିବେ। In 1639 AD, the East India Company obtained the lease of city of Madras from the local king, where it built fought the Saint George to protect the factory। ଓକେ, ଦେନ୍ ସେମାନେ ଗୋଟେ କଣ ସେଣ୍ଟ ଜର୍ଜ ବୋଲି ଗୋଟେ ଦୁର୍ଗ ତିଆରି କରୁଛନ୍ତି, ଫ୍ୟାକ୍ଟ୍ରି ତିଆରି କରୁଛନ୍ତି to protect the company। ଓକେ, later the Madras was the South Indian headquarter for the company। ମୁଁ ତୁମକୁ ଯୋଉ କଥାଟା କହିଲି ସାଉଥ ଇଣ୍ଡିଆନ ହେଡକ୍ୱାର୍ଟର ହେଇଯାଉଛି। ଠିକ ଅଛି। ଦେନ୍ ଦେଖ, ପୁରା ଇଜିଲି ବୁଝିପାରୁଛ ନା ଛୁଆ, ବହୁତ ହି ସାଧା ୱାର୍ଡରେ ନୋଟ୍ସ ଅଛି। ତୁମେ ଯେତେବେଳେ କହିଲ ଛୁଆ ସାର୍ ପଏଣ୍ଟ ଟୁ ପଏଣ୍ଟ ରଖନ୍ତୁ, ସେଥିପାଇଁ ମୁଁ ପଏଣ୍ଟ ରୁ ପଏଣ୍ଟ ଆଣିଲି। ଠିକ ଅଛି, ସେଥିପାଇଁ ପୁରା ବହୁତ ହି ଇଜି। ସବସିକ୍ୱେଣ୍ଟଲି ଆମେ ନବା, ମିନ୍ସ କଣ ଇୟର ବାଇ ଇୟର ନବା, ଏମିତି ଅଧାରୁ ମଝିରୁ ସେମିତିଆ ନବା ନାହିଁ। ଠିକ ଅଛି, ଇୟର ବାଇ ଇୟର ପଢି ପଢି ଯିବା। ଦେନ୍ ଦେଖ, ଏକ୍ସପାନ୍ସନ ଇନ ଇଷ୍ଟ, ମାନେ ଏବେ ସେମାନେ ଏଠି ଥିଲେ, ଏବେ ଭାରତର ଇଷ୍ଟରେ ଥିଲେ, ଏବେ ଏ ଆଡକୁ ଆସିଛନ୍ତି। ଠିକ ଅଛି। ଦେଖ, after the establishing its factories in South and West India, the company started to focus east। ଦେଖ, ଜଣକାକୁ ତମେ ଖାଇତେ ଦବ, ଖାଇସାରିଲା ପରେ ସେ ଏବେ କହିବ ଭାଇ ମୁଁ ଟିକେ ଶୋଇଥାନ୍ତି, ଶୋଇ ସାରିଲା ପରେ ସେ କହିବା ଦି ଦିନ ରହିଲେ ହେନ୍ତେ। ତ ସେଇଭଳିଆ କଥା, ଆମେ ତାକୁ ପ୍ରଶ୍ରୟ ଦେଲେ, ମୁଗଲ ମାନେ ତାକୁ ପ୍ରଶ୍ରୟ ଦେଲେ, ଏବେ ସେମାନେ ବଢିବାକୁ ଲାଗିଲେ। ଠିକ ଅଛି। ବେଙ୍ଗଲ ଏ ସିଗ୍ନିଫିକାଣ୍ଟ ପ୍ରୋଭିନ୍ସ ଅଫ ମୁଗଲ ଏମ୍ପାୟାର। ସେତେବେଳେ ମୁଗଲ ଏମ୍ପାୟାର ର ମେନ୍ ଜାଗା ଥିଲା କି ବେଙ୍ଗଲ। The governor of Bengal, Sujauddin in 1651 AD, okay, after that allowed the English company to carry out the trade activities in Bengal। ବେଙ୍ଗଲ ସୁଜାଉଦ୍ଦୌଲା ଯିଏ ଗଭର୍ଣ୍ଣର ଥିଲେ, ଓକେ, ଗଭର୍ଣ୍ଣର ଅଫ ବେଙ୍ଗଲ ସେ ସେତେବେଳେ ଥିଲେ। ମିନ୍ସ 1651 ରେ ଦ ଇଂଲିଶ କମ୍ପାନୀ କଣ କଲା ନା ତାଙ୍କ ପାଖରୁ ପରମିଶନ ନେଇକି ବେଙ୍ଗଲରେ ଟ୍ରେଡ ଆକ୍ଟିଭିଟିଜ କରିବା ଷ୍ଟାର୍ଟ ହେଲା। ମିନ୍ସ ଜିନିଷ ନବା ଆଣିବା, ସେଠି ବେପାର କରିବା। ଠିକ ଅଛି, ଏମିତିଆ। ଏ ଫ୍ୟାକ୍ଟ୍ରି ଇନ ହୁଗଲି ୱାଜ ଏଷ୍ଟାବ୍ଲିଶ ଇନ 3 villages। ହୁଗଲି ନଦୀ କୂଳରେ ଭିଲେଜ ସରି ଫ୍ୟାକ୍ଟ୍ରି ତିଆରି ହେଲା, କିନ୍ତୁ ଭିଲେଜରେ 3ଟା ଭିଲେଜରେ ତିଆରି ହେଲା। ଗୋଟେ ହେଲା ସୁତା ସୁତାନଟି and Govindpur and Kolkata, এই 3টা জায়গায়। Subsequently, the Fort William was raised in the order to provide the protection around the factory। The present day Kolkata grew the developed and ferry side। এটা তো জানিস, এটা সাদা কথা, দিয়েছি কিছু অসুবিধা নেই। দেন দেখো, রয়াল ফরমান বাই ଦ ଏମ୍ପେରର ଫାରୁକ ସିଆର। ଫାରୁକ ସିଆର ଦ୍ୱାରା ଗୋଟେ ଛୁଆ ରୟାଲ ଫରମାନ ଆସିଥିଲା। କେବେ କେବେ ଛୁଆ ଔରଙ୍ଗଜେବଙ୍କୁ ମୃତ୍ୟୁ ପରେ। ମିନ୍ସ ଔରଙ୍ଗଜେବଙ୍କୁ ମୃତ୍ୟୁ 1700 ରୁ 1707 ଭିତରେ ହେଇଯାଉଛି।
ठीक अच्छे तापर मुगल है जदि छुआ मुगल साम्राज्य भांगी पड़ी थाए ताहले औरंगजेब को मृत्यु करे औरंगजेब को मृत्यु ପରେ मुगल साम्राज्य टोटल केडी तଳି ତଳାନ୍ତ ହେଇଗଲା ଏବଂ 1707 ରୁ 1707 ରୁ 1757 ଭିତରେ ଏମାନଙ୍କ ଭିତରେ ଖାଲି କଳହ ଲାଗିଲେ ମାରପିଟ ଲାଗିଲେ ବାସ୍ ଫାଙ୍କା ଆଉ କିଛି ବି ନାହିଁ ସେମାନେ କିଛି ବି ଅଧିକା କରିପାରିଲେ ନାହିଁ ଡେଭଲପ କରିପାରିଲେ ନାହିଁ ନିଜ ସଲତନତକୁ ନିଜ ଏମ୍ପାୟାର କୁ ଆଉ ବଢେଇ ପାରିଲେ ନାହିଁ ତା ଛଡା ଇଂରେଜ ମାନଙ୍କୁ ସବୁ ବିକିବାରେ ଲାଗିଲେ ସେଭଳିଆ କଥା ଦେଖ ଏଠି ଦେଇଛି ଇଟ ୱାଜ ମୁଗଲ ଏମ୍ପାୟାର Farooq Shah, which in 1717 AD issued the Royal Farman Charter, granting the company important trading facilities in Bengal. Okay, ସେ କଣ କଲା ଟ୍ରେଡିଂ ଫ୍ୟାସିଲିଟିଜ ତୁମେ କଣ କରିବ ହୁଗୁଳି ନଦୀ ବାଟେ ତୁମେ କଣ ଟ୍ରେଡ କର ବାଂଲାଦେଶ ସରି ବଙ୍ଗୋପସାଗରକୁ ବି ତୁମେ ୟୁଜ କର ଯାହା କରୁଛ କର ଟ୍ରେଡିଂ ଫ୍ୟାସିଲିଟିକୁ ଆହୁରି ବଢେଇ ଦିଅ କିଏ ଫାରୁକ शेयर କହିଦଉଛି ମୁଗଲ ଏମ୍ପାୟାର ବେଙ୍ଗଲ ତାପରେ ପରମିଶନ ଦିଅ ଏବଂ ଗୁଡ ଅଫ ବେଙ୍ଗଲ ୱିଦାଉଟ୍ ପେଇଂ ଟैक्स କିଛି ଟैक्स ଦରିବା ଦରକାର ନାହିଁ ତମେ ଯାହା ଖର୍ଚ୍ଚ କର ପୁରା ଏମିତି ଛାଡି ଦିଆଗଲା ଅଣ୍ଡର ଦ ଫରମାନ ଦ କମ୍ପାନୀ ୱାଜ ଅଥରାଇଜ ଦ ଇସ୍ୟୁ ଅଫ ଦସ୍ତଖତ ଫ୍ରମ ଦ ଟ୍ରାନ୍ସପୋର୍ଟ ଅଫ ଗୁଡ ଏଇଠି ଛୁଆ ଗୋଟେ ଜିନିଷଟା ଅମିଟ କରିଦେଲା ଅମିଟ କଣ ସେମାନେ ଛୁଆ ସବୁ ଫ୍ରି ଦସ୍ତକ କଲେ ଫ୍ରି ପାସେସ୍ फ्री दस्तक जहाँ कुहाଯାଏ फ्री दस्तक और फ्री पासेस माने कौन कले ना अवैध माने अनट्रेडिशनल ट्रेडिंग माने जहाँ कुहाଯାଏ माने କିଛି କାନୁନ ନାହିଁ ମାନେ ତାକୁ ପାସେସ୍ ଦିଆଗଲା କିନ୍ତୁ ସେ ପାସ ର ସେ ଫାଇଦା ଉଠେଇକି ଅନଅଥରାଇଜ୍ଡ ଟ୍ରେଡିଂ ମାନେ ଟ୍ରେଡିଂ କଲେ ଠିକ ଅଛି ତ ସେଇଟା ଫ୍ରି ପାସେସ୍ କଲେ ସେମାନେ ସବୁ ସେମାନେ କହିଲେ ଆମକୁ ଗୋଟେ ପାସରେ ସେମାନେ ସବୁ ଅବୈଧ କାମ ଗୁଡିକ ବି କରିପାରିଲେ ଠିକ ଅଛି ଦେଖ emerging rule of Indian power ଏବେ ଦେଖ ସେମାନେ ନାଇଁ ତିନି ସାଇଡର ସେମାନେ ହେଇସାରିଲେଣି ଏବେ ତାଙ୍କ ପାୱାର ଟା ଏମର୍ଜ ହଉଛି ମିନ୍ସ ସେମାନେ ଫୁଟିକି ବାହାରିଛନ୍ତି ଭାଇ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବେ ପୁରା ଝଣ୍ଡା ଗାଡିବ ଠିକ ଅଛି ପୁରା ପତାକା ଏଠି ଫୁଟିବ ଯେମିତି ଦେଖ the major reason was that helped British to establish the ruling power during the 200 years India can be entered inter alia describe as କଣ ଦେଖ ସବୁ ପଏଣ୍ଟ ଗୁଡିକ ଦେଇଛି ତୁମକୁ ତ ଏତେ ସବୁ ପଢେଇ ଆଣିଲି ଏବେ ତୁମକୁ ମେନ୍ ଦଉଛି ତୁମକୁ ଛୁଆ କ୍ୱେଶ୍ଚନ ପଚାରିଦବ ଯେ କାହିଁକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏତେ ଏମର୍ଜ ହେଇପାରିଲା ମିନ୍ସ ଏତେ ଶୀଘ୍ର ସେ ଗ୍ରୋ କରିପାରିଲା ଏବଂ ଆମ ଭାରତ ଉପରେ ଶାସନ କରିପାରିଲା ତ ଏଇ କିଛି ପଏଣ୍ଟ ଗୁଡିକ ତମେ ମନେ ରଖିବ ଦେଖ ଦି ଲୁଜ ଅଫ ଦ ସେଣ୍ଟ୍ରାଲ ଅଥରିଟି ଇନ ଇଣ୍ଡିଆ सेंट्रल अथॉरिटी से हारीगले आफ्टर द डिक्लाइन ऑफ द मुगल एम्पायर इन औरंगजेब इन 1707 ର ମୁଗଲ ସାମ୍ରାଜ୍ୟର औरंगजेब ମରିଗଲା ପରେ ତାଙ୍କର ସେଣ୍ଟ୍ରାଲ ରେ ଯୋଉ ପାୱାର ଟା ଥିଲା ସେଟା ପଡିଗଲା the prevailing political disunity among the Indian rulers for the instance they often sought assistance for the British for their own security which gave a golden opportunity to the foreigners and increased the meddle of the internal affairs and take advantages of the weakness ସେମାନେ କଣ କଲେ ଛୁଆ ଫର୍ଷ୍ଟ ଆଗେ ଯେତେବେଳେ ଜାହାଙ୍ଗୀର ପାଖରୁ ସେମାନେ ଗୋଟେ ପ୍ରଲୋଭନ ଦେଖେଇଲେ ଠିକ ଅଛି ସମସ୍ତଙ୍କୁ ଏମିତି ଦେଖି ଯେତେବେଳେ ଔରଙ୍ଗଜେବଙ୍କ ମୃତ୍ୟୁ ପରେ 1707 ପରର ଘଟଣା ସେମାନେ କଣ କରୁଛନ୍ତି ନା ଏମାନଙ୍କ କଳହର ଫାଇଦା ନେଲେ ଇଏ ଆକୁ ମାରପିଟ ଲଗେଇଲେ ସେ ତାକୁ ମାରପିଟ ଲଗେଇଲେ ଏବଂ ଏଇ ଶାସକ ମାନଙ୍କୁ ସେ ନିଜର ଶାସନ ଗଦି ପାଇଁ ପ୍ରମୋଟ କଲେ ଭାଇ ତୁ ଶାସନ କର କିନ୍ତୁ ଆମକୁ ଟ୍ରେଡିଂ କରିବା ପାଇଁ ଛାଡ଼ିଦେ ଆମେ ଏଠି ଯାହା କରିବା ତୁ କିଛି କହିବୁନି କିନ୍ତୁ ତତେ ପଇସା ଦେଇ ଦିଆଯିବ ତୁ ଚୁପ ରହିବୁ ଏମିତିଆ ବ୍ୟବସ୍ଥା ସେମାନେ ତିଆରି କରିଦେଲେ ମିନ୍ସ ତାଙ୍କ ଯୋଉ ୱିକନେସ ର ସେମାନେ ପୁରା ଫାଇଦା ଉଠେଇଲେ ଠିକ ଅଛି ବୁଝିପାରିଲ ଛୁଆ ଦେନ ଆଗକୁ ଯିବା conflict among the European powers European power ଭିତରେ ସବୁ ଯୋଉ conflict ହେଲା ସେଟା ଆମେ ଦେଖିବା ଦେଖ major European power in India the Portuguese the Dutch and the British and the French ଏଇଟା ଛୁଆ ଏଇ ଚାରିଟା ଯାକ ତୁମକୁ ମନେ ରଖିବା ପାଇଁ ବାଉଣ୍ଡ ସେ ତୁମକୁ କ୍ୱେଶ୍ଚନ ପଚାରିବ ଯେ କେତେ ଜଣ ୟୁରୋପିଆନ ପାୱାର ମେଜର ୟୁରୋପିଆନ ପାୱାର ଆମ ଭାରତକୁ ଆସିଥିଲେ ତାହେଲେ ତୁମେ କହିବ ଛୁଆ ପର୍ତ୍ତୁଗୀଜ ଡଚ୍ ବ୍ରିଟିଶ and French okay were the four major European power who arrived in India to establish their trade links and subsequently held ମାନେ colonial possessions କଥା ତୁମକୁ ବୁଝେଇ ସାରିଛି ଯେ ସେମାନେ ନିଜର colonialismକୁ ବୃଦ୍ଧି already କରିସାରିଥିଲେ means ସେମାନେ expand କରିସାରିଥିଲେ ସାରା ଭାରତରେ major will as minor conflict among them and often took place from the time to time for the commercial and political supremacy but in the end of it were the British who proved themselves more powerful after the thrashing other three remained India more than 200 or ଛାଡ଼ ଏଠି କିଛି ନାହିଁ ମୁଁ ତମକୁ ଇଜି କଥା ବୁଝେଇ ଦଉଛି ଦେଖ ସେ କହୁଛି ଯେ ସବସିକ୍ୱେଣ୍ଟ ପାୱାର ଏବେ ବାହାରିକି କିଏ ଆସିଲା ବ୍ରିଟିଶ ଆସିଲା କିନ୍ତୁ କନଷ୍ଟିକ୍ୱେଣ୍ଟଲି ଅଛନ୍ତି କିଏ फ्रेंच वाला अच्छी ओके आउ किए अच्छी फ्रेंच अच्छी डच अच्छी
एंड पोर्तुगीज अछंती ये कौन करछि ना पोर्तुगीज प्रिंसेस सत्र बाहा हेउछि एवं ताकू बॉम्बे मिली होछि तो ये ऑलरेडी एलिमिनेट हिगला आको गेम रू देन गेम डच एते पावरफुल नथले से तो ऑलरेडी एलिमिनेट अछि एवं फ्रेंच गेम भितरे लास्ट पर्यंत रहितला ठीक अछि किंतु फ्रेंच को भी माने प्लान करी के हरै देले जदी आगो को थिबो मु पढेबी जो प्लानिंग करी के हरै दिले जदी भी नाही ताहले मु तुमको डेफिनेटली आगो को कहि देबी डोंट वरी ठीक अछि देन देखो तापरे जा फल से माने 200 वर्ष शासन करि परले 200 इयर्स से शासन करि परले the three are the Portuguese who were the first to come to India, set up their factories and colonial posts. Here the faced stiff competition from the Dutch, but the Dutch proved weak before them as they could not withstand the stiff competition. The Portuguese and the British are retired from India. Retreat from India. माने कौन? Retired from India. माने कौन कहले? माने कि competition रे नथले जहा फଳରେ ब्रिटिश बहुत दिन पर्यंत शासन करि पारला बा बहुत दिन पर्यंत भारत रे कोन रही पारला ठीक अछि केते सो टाइम रहिले देखो ସେମାନେ 1600 1608 ରୁ ଆସିଛନ୍ତି ତାହେଲେ ଏଠି ମିନିମम 97 ଇୟର୍ସ ओके तापरे 700 ହେଇଗଲା 700 1800 ମାନେ 100 1800 ରୁ 1900 200 ଏବଂ 1900 ରୁ 47 ମାନେ ସେମାନେ କେତେ ବର୍ଷ ରହିଲେ 7 7 14 4 ହାତ ରଖିଲା 1 9 1 10 4 14 4 1 ताने 3 344 वर्ष हमको शासन कले 344 वर्ष हम भारत रे रहले कि इंग्रेज माने किंतु हमको शासन केते वर्ष करछंती ना 1757 पाखर ठीक अछि तमे 1757 रु से माने केते एठी धर जो 46 हां 1757 58 59 60 4 46 वर्ष 1800 100 1900 47 ताने टोटल केते 9 7 6 7 13 3 हाथ रखिले 1 4 4 8 9 माने अप्रोक्सीमेटली 193 अप्रोक्सीमेटली 200 वर्ष शासन करछन्ती बोली कहै जाय ठीक है कहती 200 वर्ष किंतु 143 वर्ष से हमको शासन करछन्ती 1857 रो पॉलिसी जदी इज द बिग पॉइंट ठीक अछि पॉलिसी वो तुमे आगु को पढिबो डोंट वरी देखो मेन राइवल्स सब जो मेन युद्ध होइतला सेटा देखो भलो भाबरे मेन राइवल छुआ किए थिला ना फ्रेंच थिला मु फास्ट रू कहि देछि ताहारी विषय में एडी पढिबा every ever since the British came to the India, the faced challenge from the European power like the Dutch, the Portuguese, and the French. The Portuguese and the Dutch were not serious and potent rivals to the British. The only strong rival of the British were the French, who were also the last Europeans to come to India. The British effort to establish a complete monopoly over trade and commerce in India again and again brought them into the conflict with the French. देखो मैं तुमको भल से बुझौची एंटायर सिनेरियोटा ମୁଁ तुमको ऑलरेडी कहि सारछि पोर्तुगीज ଏବଂ ଡଚ୍ ଏମାନେ ତ ନାହାନ୍ତି ମାନେ ଘର ଗୁଛିକି ପଳେଇଲେ 1707 ବେଳକୁ ଏମାନେ ଆଉ କମ୍ପିଟିସନ ନାହାନ୍ତି ଏମାନେ ନିଜ ବେଡିଂ ପଟା ଗୁଛେଇଲେ ବେଡସିଟ୍ ଫେଡସିଟ୍ ସବୁ ଚୌଥି ଦେଇକି ପଳେଇଲେ ରହିଲା କିଏ ଫ୍ରେଞ୍ଚ फ्रेंच तो भाई छाड़ीबार नहीं फ्रेंच कौचे आमे भाई पूरा पावरफुली लड़ियो फ्रेंच एंड ब्रिटिश ठीक है तो फ्रेंच एंड ब्रिटिश ସେମାନେ କରୁଛନ୍ତି କଣ ନା ଭାଇ କନଫ୍ଲିକ୍ଟ କରୁଛନ୍ତି ଏଠି ଲଢେଇ କରୁଛନ୍ତି ସେଠି ଲଢେଇ କରୁଛନ୍ତି ସବୁଆଡେ ସେମାନେ ଲଢେଇ କରୁଛନ୍ତି କଣ ପାଇଁ ନା ଜିତିବା ପାଇଁ ଯେ ଭାଇ ବ୍ରିଟିଶ ମାନଙ୍କୁ ଏଠି ଫୁଲି ଡମିନେଟ କରିଦବା ଆମେ ଏଠି ପୁଣି ଶାସନ କରିବା ଫ୍ରେଞ୍ଚ ମାନେ କିନ୍ତୁ ବ୍ରିଟିଶ ଚାଲାକ ବ୍ରିଟିଶ କାହିଁକି ଚାଲାକ ବିକଜ one reason means many points ଯେମିତି ତାଙ୍କ ପାଖରେ ବହୁତ ଗୁଡିଏ ପାଇଁ ପ୍ଲାନ୍ସ ଅଛି ସେକେଣ୍ଡ ହେଲା ଆଡମିନିଷ୍ଟ୍ରେଟର ସେମିତି ଅଛନ୍ତି ଆଡମିନିଷ୍ଟ୍ରେଟର administrator এবং third ହେଲା they are very powerful in weapons they are very powerful in weapons weapon ଏକାରେ ସେମାନେ ବହୁତ ହି କୌଶଳ ଥିଲେ ତ ସେଥିପାଇଁ ଏଠି ଫ୍ରେଞ୍ଚ ହାରିଗଲେ ପ୍ଲାନ ତାଙ୍କ ପାଖରେ ଅଛି ଆଡମିନିଷ୍ଟ୍ରେଟର ତାଙ୍କ ପାଖରେ ଅଛନ୍ତି ଭଲ ଭଲ ଆଡମିନିଷ୍ଟ୍ରେଟର ଯେମାନେ war କୁ ଯେମାନେ ଶାସନକୁ ଚଳେଇ ପାରୁଛନ୍ତି ଯେମାନେ ଗୋଟେ ଗୋଟେ କଣ୍ଟ୍ରି କୁ ଚଳେଇ ପାରିଲା ଭଳିଆ ଏବଂ ସେମାନେ ହେଲା ତାଙ୍କ weapon very strong ଥିଲା ତ ଦେନ୍ ଦେଖ ଆମେ ଟିକେ ଲିଭେଇ ଦବା ଦେଖା ଯାଉ ନାହିଁ
बुझी पारछ ना छुआ जो माने भी बुझी पारना से माने मते टिके कमेंट सेक्शन रे सब प्रॉब्लम्स कहबो मु गुटे पर गुटे तुम मन को सेठी बुझेबी नले क्लास रे फाइंड आउट करिबी बस तुम मन को कहबा ऊपर डिपेंड करे ठीक अछि माने न कहले केमतिया हो देखो Consequently, three long battles were fought between the two European powers during 20 years. 20 year ଭିତରେ ଦେଖ 1744 ପାଖରୁ 1763 ଭିତରେ long war ହେଇଛି. The aim contributing commercial well and territory control ମାନେ commercially ମାନେ ତାଙ୍କର ଯୋଉ ବାଣିଜ୍ୟ ବ୍ୟବସ୍ଥାକୁ ସେମାନେ ସୁଦୃଢ କରିବେ ଏବଂ ଟେରିଟୋରି କଣ୍ଟ୍ରୋଲ କରିବେ. କିଏ କୋଉ ଟେରିଟୋରି ଭାଇ ଶାସନ କରିବ. The finally decisive battle of the was fought on 22 January 1763 at the Vandiwas ଏବଂ ସେଠି କିଏ ଜିତୁଛି ନା ବ୍ରିଟିଶ is the winner from ଫ୍ରେଞ୍ଚ ପାଖରୁ ବ୍ରିଟିଶ ଜିତି ଯାଉଛି ଠିକ ଅଛି ଦେନ୍ ଦେଖ କର୍ଣ୍ଣାଟିକ ୱାର୍ଡ ତୁମକୁ ମନେ ରଖିବାକୁ ପଡିବ କାହିଁକି ନା ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଓକେ ତାଙ୍କ 20 ବର୍ଷ ଭିତରେ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେ ତାଙ୍କ ସାଥିରେ ଯୁଦ୍ଧ ହେଇଛି କର୍ଣ୍ଣାଟିକ ୱାର ମିନ୍ସ ଛୁଆ ଏଠି ତୁମକୁ ମାନେ କହୁଛି କଣ ମୁଁ ତମକୁ ଏଠି ବୁଝେଇ ଦଉଛି ଦେଖ ସେଠି ତୁମକୁ କହିବା ପାଇଁ କଣ ଚାହୁଁଛି ଏମିତିଆ ସେତେବେଳେ ଏଇଟା ବି ଏମିତିଆ ଥିଲା ଇଏ ବି ମିଶି ଇଏ ପାକିସ୍ତାନୀ ବି ଅଲଗା ପାକିସ୍ତାନ ତ ମିଶିକି ଥିଲା ନା ତ ମୁଁ ଏମିତିଆ କରିଦଉଛି ତ ଏତେ ବଡ ସବ କଣ୍ଟିନେଣ୍ଟ ର ଏକଲା କିଏ ମାନେ ରହିଲେ ତାନେ କିଛି ମୋଗଲ ରହିଛନ୍ତି କିଛି ବ୍ରିଟିଶ କିଛି ଆସିଗଲେ ଏବେ ଫିଲ୍ଡ କୁ ଏବଂ କିଛି ଫ୍ରେଞ୍ଚ ଯୋଉମାନେ ଏଣ୍ଡ ମୁଭମେଣ୍ଟ ପର୍ଯ୍ୟନ୍ତ ରହିଲେ କିନ୍ତୁ ମୁଗଲ ମାନଙ୍କଠୁ ଚାଲା କିଏ ବ୍ରିଟିଶ ଆଣ୍ଡ ଫ୍ରେଞ୍ଚ ସେମାନେ କହିଲେ ମୁଗଲ ମାନଙ୍କୁ ବନ୍ଦୀ କଲେ ମାନେ ତାଙ୍କୁ ପ୍ରଲୋଭନ ଦେଖେଇଲେ ଏବଂ ନିଜ ସାଇଡକୁ ଆଣିଲେ ଯଦି ତୁ ମତେ ସପୋର୍ଟ କରିବୁ ମତେ ଏୟା ଦେବି ତୁ ମତେ ସପୋର୍ଟ କରିବୁ ଏୟା ଦେବି ଏବଂ ସେତେବେଳେ ଛୁଆ ନ୍ୟୁଲି ଉଡି ଉଠିଥିଲା ମରଟ୍ଟା ବି ମରହଟ୍ଟା ଲୋକମାନେ ମାନେ ମହାରାଷ୍ଟ୍ର ଶିବାଜୀ ପେଶୱା ଲୋକମାନେ ଠିକ ଅଛି ତ ଏମାନେ କଣ କରୁଛନ୍ତି ନା ଯିଏ ଯାହାକୁ ଏଇ ଏରିଆରେ ବ୍ରିଟିଶ ଯଦି ଗୋଟେ ପଟର ଅଛି ଗୋଟେ ରାଜାକୁ ସପୋର୍ଟ କରୁଛି ଯଦି ଫ୍ରେଞ୍ଚ ମାନେ ଗୋଟେ ରାଜାକୁ ସପୋର୍ଟ କରୁଛନ୍ତି ଏବଂ କନଫ୍ଲିକ୍ଟ ଲାଗୁଛନ୍ତି ହାରି ଯାଉଛନ୍ତି ଫ୍ରେଞ୍ଚ ବାଲା ହାରି ଯାଉଛନ୍ତି ବ୍ରିଟିଶ ବାଲା ଜିତି ଯାଉଛନ୍ତି ଏବଂ ସେଇ ଟେରିଟୋରିକୁ ନିଜ ଅଣ୍ଡରକୁ ନେଇ ନେଉଛନ୍ତି ତ ଏମିତି କରି ସେମାନେ ପୁରା ଏଣ୍ଟାୟାର ଏଇ ନର୍ଥକୁ ବି ସେମାନେ କବ୍ଜା କରିନେବେ ଦେଖ ଆଗକୁ ଷ୍ଟୋରି ସହିତ ଆମେ ପଢିବା ବୁଝିପାରୁଛ ନା ଛୁଆ ତୁମକୁ କେମିତିଆ ଲାଗୁଛି ତୁମ ମାନେ ମତେ ଟିକେ ଜଷ୍ଟ କମେଣ୍ଟ ରେ ଜଣେଇବ ଠିକ ଅଛି if the succession dispute in the both the Carnatic and the Hyderabad that the open gate of Europeans means British and French ମାନେ ସବୁଆଡେ ସକ୍ସେସ ହେଇସାରିଲା ପରେ ସବୁଠୁ ଓପନ ଗେଟ୍ ମିଳିଗଲା ଏବେ କାହାକୁ ବସିବା ପାଇଁ ଟୋଟାଲ ସାଉଥ ରୁ ଇଷ୍ଟ ଆଡକୁ ଯିବା ପାଇଁ ବା ସେପଟେ ଏରିଆକୁ ହିଁ ଟୋଟାଲ କଭର କରିବା ପାଇଁ କଣ ହେଇଗଲା ନା ବ୍ରିଟିଶ ଆଉ ଫ୍ରେଞ୍ଚ କୁ ପୁରା ମିଳିଗଲା ଗେଟ୍ ଯେ ଗେଟ୍ ଖୋଲିଦିଅ ଆମେ ଖାଲି ଚାଲିଯିବା to play the role of the middleman and thus the order to grind the axe both European powers to golden opportunity the intervention support the various rivals of climate ମାନେ କଣ ଦେଖ ବୁଝଉଛି ଏଟା ସବୁ ବହୁତ ହି ଡେପ୍ଥ କଥା ଦେଇଛି ସେଇ ପାଇଁ ଟିକେ କହିଦବା ଦରକାର ଆଉ ତ ଏମିତିଆ ବହୁତ ହି ରାଇଭାଲ ଗ୍ରୁପସ ହେଇଥିଲା ମାନେ ଏମାନେ ତ ଶାସନ କରି କରି ଚାଲିଥିଲେ ଏବଂ ଏଇ ମାନେ କିଛି କିଛି ମାନେ ଗଡଜାତ ରାଜା ଯାହାକୁ କୁହାଯାଏ ଗଡଜାତ ରାଜା ସେମାନଙ୍କ ଭିତରେ ଫାଇଟିଂ ହଉଥିଲା ଏବଂ ଏ ଫାଇଟିଂ କୁ ସଦାବେଳେ ଦେଖୁଥିଲା କିଏ ବ୍ରିଟିଶ ଆଉ ଫ୍ରେଞ୍ଚ ବାଲା କାହିଁକି ନା ସେମାନେ ଏଇଭଳି ଚାଲାକ ଅଛନ୍ତି କାହିଁକିନା ମୁଗଲ ମାନେ କେତେ ପାଠ ପଢୁଛନ୍ତି ଏମାନେ ଆଡମିନିଷ୍ଟ୍ରେଟର ଗୋଟେ ଗୋଟେ ହେଇକି ଆସିଛନ୍ତି ସେମାନେ ଚାଲାକ ଯେହେତୁ ସେମାନେ କଣ କଲେ ନା ଭାଇ ଠିକ ଅଛି ମାରପିଟ ତୁମମାନେ ଲାଗ ବଟ ମୁଁ ତୁମ ପାର୍ଟିରେ ଗୋଟେ ହେବି ଇଏ ତୁମ ପାର୍ଟିରେ ଗୋଟେ ହବ ଯାଅ ନିଜ ଲୋକାଲ ରିଜନ ମାରପିଟ କିନ୍ତୁ ଆସିଯିବେ କଣ ନା ଗୋଟେ ଦେଖାକୁ ଆସିଯିବ ମାନେ କଣ ନା ଏମାନଙ୍କ ମାରପିଟ ବି ବୁଝେଇବ ମାନେ ଲୋକାଲ ମାନେ ମାରପିଟ ଲାଗିଛନ୍ତି କିନ୍ତୁ ବାହାରି ଧର ସପୋଜ କଣ ମୁଁ ଯେମିତି ତୁମକୁ ଏକ୍ସାମ୍ପଲ ଦଉଛି ଲୋକାଲ ମାରପିଟ ଲାଗିଛନ୍ତି କିନ୍ତୁ ଏବେ ତାକୁ ନ୍ୟାସନାଲାଇଜ କରିବା ପାଇଁ କିଏ ଆସିଗଲା ନା କଂଗ୍ରେସ ଆଣ୍ଡ ବିଜେପି ବଟ ଏଠି କିଛି ନାହିଁ କଂଗ୍ରେସ ବିଜେପିରେ କିଛି ହାତ ନାହିଁ କିନ୍ତୁ ସେମାନେ ମାରପିଟ ଲାଗିଛନ୍ତି ଆକୁ ଚ୍ୟାନେଲାଇଜ କରିବା ଆକୁ ବଡ କରିବା ପାଇଁ ଆସିଗଲେ କିଏ କଂଗ୍ରେସ ବିଜେପି ସେଇଭଳିଆ ଆକୁ ଏମାନେ ମାରପିଟ ଲାଗିଛନ୍ତି କିନ୍ତୁ ଫାଇଦା ଉଠେଇବା ପାଇଁ ଆସିଗଲେ କିଏ ନା ବ୍ରିଟିଶ ଆଣ୍ଡ ଫ୍ରେଞ୍ଚ ଠିକ ଅଛି ଦେନ୍ ଯିଏ ଜିତିବ ସିଏ ତାର ରାଜା ହେଲା ଆଉ କଣ ଠିକ ଅଛି ଦେଖ if at first the French under the Duplessis, who was the governor of Pondicherry, emerged the victorious both the Carnatic and Hyderabad.
ऑलरेडी से एरिया रे बहुत गुडी वॉर गुडी को लोकल वॉर गुडी के से जीती सारची द फ्रेंच वार वेयर rewarded with the North Sarkars by the climate to throne with the French officer Basi. Okay, Basi controls 7 years. मैंने फ्रेंच ऑफिसर बसी द्वारा से एंटायर जो नॉर्थ सरकार अछि नॉर्थ सरकार बा फ्रेंच द्वारा रहिथिबा अधीनस्थ जागा ताकू 7 वर्ष ହେଲା किए बसी कंट्रोल करछि however the French success turned out the short lived माने short lived माने किछि वर्ष ପାଇଁ ହେଇଥାଉ କିନ୍ତୁ ଯେତେବେଳେ ମାନେ ତାର सक्सेस ଟା ହେଲା कोन ना शॉर्ट पीरियड ପାଇଁ ଆସିଗଲା ମାନେ ସରିବାକୁ ଆସିଲା ଯାହା କୁହାଯାଏ ଠିକ ଅଛି ଫ୍ରେଞ୍ଚ ର सक्सेस ଟା ସରିବାକୁ ଆସିଲା ମାନେ ଫିଲ୍ମ ରେ ଏଣ୍ଟ୍ରି କରୁଛି କିଏ ତାଙ୍କ ଫିଲ୍ମ ରେ ବ୍ରିଟେନ ମାନେ ଏଣ୍ଟ୍ରି କରୁଛନ୍ତି ବ୍ରିଟିଶ ଏଣ୍ଟ୍ରି କରୁଛି There were checked the British force under the Robert Clive ମୁଁ ତୁମକୁ କହିଥିଲି Robert Clive ପଶିଛି Robert Clive changed the course of the war okay Robert Clive ପଶିକି entire film କୁ change କରିଦଉଛି entire story ସେଠି ଏବେ ବିଗିଗଲା ଫ୍ରେଞ୍ଚ ମାନେ ଯୋଉ ଅନୁସାରେ ଫିଲ୍ମ ଟାକୁ ଭାବିଥିଲେ ଯେ ଆମେ ଏମିତିଆ ନବା ସେମିତିଆ କରିବା ଇଣ୍ଡିଆକୁ ପୁରା ଖାଇକି ସଫା କରିଦବା ବ୍ରିଟିଶ ମାନେ ଆସିଲେ ରୋବର୍ଟ କ୍ଲାଇଭ ଆସିଲା ତୁ କଣ ଖାଇବୁ ଏବେ ମୁଁ ଖାଇବା ତତେ ଶିଖଉଛି ଠିକ ଅଛି ତୁ ମୋ ପାଖରୁ କୋଚିଂ ନେ ତ ଏବେ ସେ ଏଣ୍ଟାୟାର କୋର୍ସ ଅଫ war କୁ ସେ ଚେଞ୍ଜ କରିଦେଲା ଠିକ ଅଛି The French climate was defeated the next year. The French had signed the Treaty of Tiruchirappalli to Tiruchirappalli with the British ସେମାନେ ହାରି ଯାଉଛନ୍ତି ଏବଂ ବ୍ରିଟିଶ ସାଥିରେ କଣ ଏଗ୍ରିମେଣ୍ଟ କରୁଛନ୍ତି the next 7 year war the 1756 to 1767 the third Kannadi war both the French and British army revived their rivalry and the war began the French general Count de Lally invaded Madras but defeated by the British general Sir Ayarkutti and the British captured the Pondicherry and Count de Lally was forced to surrender Karikal and Janji to them ଏବଂ ସେ ହାରି ଯାଇକି କଣ ତାଙ୍କୁ ସରେଣ୍ଡର କରୁଛି ଏବଂ ଏ ଦିଟା ଜାଗା ଦେଇ ଦଉଛି କେବେ ନା 1761 ରେ The French lost the third Carnatic War of the Vandivas in 1760 and subsequently the Treaty of Paris with the British European ମୁଁ ତୁମକୁ entire scenario କଣ ହେଇଥିଲା ଏଠି ବୁଝେଇ ଏଟା ତ ସବୁ ବୁଝି ସାରିଲ ଏବେ ଦେଖ ରବର୍ଟ କ୍ଲାଇଭ ଆସିଲା war ତ ସବୁ ଜିତିଗଲେ କିନ୍ତୁ ଥର୍ଡ କର୍ଣ୍ଣାଟିକ war ଟା ଛୁଆ ଥର୍ଡ କର୍ଣ୍ଣାଟିକ war ଟା ଫ୍ରେଞ୍ଚ ମାନେ ବହୁତ ହି ଭଲ ଭାବରେ ଲଢିଥିଲେ ଫ୍ରେଞ୍ଚ ମାନେ ସେମାନେ କହିଲେ ଭାଇ ଯାହା ବି ହେଇଯାଉ ତ ଛାଡିବା ନାହିଁ ଆଉ ଯାହା ବି ହେଇଯାଉ ପୃଥିବୀ ପଳେଇ ହେଇଯାଉ ଭାସି ଯାଉ ଯାହା ବି ହେଇଯାଉ ଛାଡା ହବ ନାହିଁ କିନ୍ତୁ ବ୍ରିଟିଶ ହେଲା ଆହୁରି ଚାଲାକ ସେ କହିଲେ ଭାଇ ତୁ କେଇଟି ଲଢିବୁ ମୋ ସାଥିରେ ଚାଲିଆ ସେମାନେ କହିଲା ଯେ ତୋ ଲଢିବାର ଅଛି ତ ଇଣ୍ଡିଆରେ ବି ଲଢିକି ଦେଖା ପ୍ୟାରିସ ବି ମାନେ ଫ୍ରେଞ୍ଚରେ ବି ଲଢିକି ଦେଖା କାହିଁକି ଫ୍ରେଞ୍ଚରେ ବି ଗୋଟେ ବିବାଦ ଚାଲିଥିଲା ବ୍ରିଟିଶ ମାନେ ତାକୁ ନେଇଗଲେ ସେଠି ଲଢିଲେ ଏବଂ ଏଠି ଇଣ୍ଡିଆରେ ବି ବ୍ରିଟିଶ ଭିତରେ ବ୍ରିଟିଶ ଆଉ ଫ୍ରେଞ୍ଚ ଭିତରେ ଲଢିଲା ବ୍ରିଟିଶ ପାଖରେ ପୁରା ବହୁତ ହି ଲମ୍ବା ମାନେ କଣ ସୈନ୍ୟ ଅଛି କିନ୍ତୁ ଫ୍ରେଞ୍ଚ ପାଖରେ ଏତେ ବି ବଡ ସୈନ୍ୟ ନାହିଁ ସିଏ ମେନଲି ପ୍ରମୋଟ କଲା ଏଠିକି ପ୍ରମୋଟ କଲା ଯେ ଭାଇ ତୁମେ ଯାଅ ସେଠି ଲଢିବା ଆମେ ଏଠି କିଛି ଜିତେଇଦବା କିନ୍ତୁ ଏଇ ଦିଟା ଜାଗାକୁ ଯେତେବେଳେ ସୈନ୍ୟ ଡିଭାଇଡ ହେଇଗଲେ ତ ଏମାନେ ଦିଟା ଜାଗାରେ ହାରିଗଲେ ଏଠି ପ୍ୟାରିସ ଚୁକ୍ତି ବି ହାରିଗଲେ ଏଠି ଯୋଉ ଆମ ଇଣ୍ଡିଆ ହାତରେ ବି ଯୋଉ ଚୁକ୍ତି ଥିଲା ବା ବ୍ରିଟିଶ ମାନଙ୍କୁ ହରେଇକି ଯୋଉ ଇଣ୍ଡିଆ ଉପରେ କବ୍ଜା କରିବାର ଥିଲା ସେଟା ବି ସେମାନେ ହାରି ଯାଉଛନ୍ତି ତ ଦିଟା ସାରା ହାରିଗଲା ପରେ ଫ୍ରେଞ୍ଚ ମାନଙ୍କର ବେଡିଂ ବୁଝେଇଲେ ଏବଂ ପଳେଇଲେ ନିଜ ଜାଗାକୁ ଯେ ଏଥର ଆମର ସରିଲା ଏବେ ବ୍ରିଟିଶ ମାନେ ତୁମେ ଯାହା କରୁଛ କର ଠିକ ଅଛି ତ ଏଇଟା ହେଲା ଷ୍ଟୋରି ଏମିତି ବି ସତ କଥା ତୁମେ ଯେତେବେଳେ ଦି ଗୋଡର ପାଦ ଦବ ଦିଟା ନାଁର ପାଦ ଦବ ତୁମେ କେବେ ବି ପାରି ପାରିବନି ତୁମ ଲକ୍ଷ୍ୟ ଯଦି B.Ed ଅଛି ଅଲୱେଜ B.Ed ଲକ୍ଷ୍ୟ ହବା ଦରକାର ତାକୁ ତୁମେ ସକ୍ସେସ କର ଆଚିଭ କର ଏବଂ ସେଇ ଲାଇନରେ କିଛି କରିବା ପାଇଁ ଚେଷ୍ଟା କର ତୁମେ ଏଠି B.Ed କରୁଥିବ ତାପରେ ଆହୁରି କେଠି ଆହୁରି କଣ କରୁଥିବ ଆହୁରି କଣ କରୁଥିବ ଏମିତିଆ କରିବ ଲାଇଫରେ କିଛି ବି ହେଇପାରିବ ନାହିଁ ଠିକ ଅଛି एस्टाब्लिशमेंट ऑफ द ब्रिटिश सुपरमेसी ठीक है ओके ଛାଡ ଆଜିକା କ୍ଲାସ କୁ ଆମେ ଆଜି ଏଥିରେ ରଖିବା ତ ଗୁଡ ନାଇଟ ଗୁଡ ନାଇଟ ହଁ ଟେକ୍ କେୟାର ଆଣ୍ଡ ପଢୁଥାଅ ନେକ୍ସଟ କ୍ଲାସ କୁ ଆମେ ଏଇଠୁ ପଢେଇବା ଏମ୍ପାୟାର ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଅଫ ବ୍ରିଟିଶ ସୁପରମେସି ଠିକ ଅଛି ଏବଂ ଯାହା ବି ତୁମ ସବୁ ପ୍ରୋବ୍ଲେମ୍ସ ଡାଉଟ ଗୁଡିକ ମତେ ଜଣେଇବ ଓକେ